Hi, welcome back to my channel. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଶୁଭ ସନ୍ଧ୍ୟା। ମୁଁ ଆଜି କିଛି ଆଉ ଏମିତି ଛାତ ଉପରେ ବସୁ ବସୁ କିଛି କଥା ମନେ ପଡ଼ିଲା, ଯେଉଁଟାକି ନିଜର ପ୍ଲସ୍ ଟୁ କ୍ୟାରିୟରରେ ଏସବୁ ଘଟଣା ଘଟିଥିଲା। ମୁଁ ଭାବିଲି, ଚାଲ ୟାକୁ ଟିକେ କହିକି କିଛି କେଉଁ ବାଟରେ ରେକର୍ଡ଼ିଂ କରି ରଖିବା, ପରେ କେତେବେଳେ ବି ଦେଖିକି ହସିବା। ଆଉ ଆପଣମାନେ ବି, ଆପଣମାନଙ୍କ ଲାଇଫ୍ରେ ହେଇଛି କି ନାହିଁ ମୁଁ ତ ଜାଣିନି, କିନ୍ତୁ ମୋ ସହିତ ଏମିତି ହେଇଥିଲା। 10th class ପରେ ସମସ୍ତେ ଯେଉଁମାନେ କିଛି ଧମାକା କରିବା ପାଇଁ ଚାହାନ୍ତି, ସେଇମାନେ ହିଁ ସାଇନ୍ସ ନିଅନ୍ତି, ହେଲା। ଆଉ ମୁଁ ବି ସେୟା କରିଥିଲି। 10th class ପରେ ସାଇନ୍ସ ନେଇଥିଲି। ସାଇନ୍ସ ପ୍ଲସ୍ ଟୁରେ ଯେତେବେଳେ ଦେଖିଦେଇଛି ସେସବୁ ବହି, ଆଉ ମୁଁ କୁଆଡ଼େ ଆଉ ଯିବି? ସେସବୁ ଦେଖି ଦେଖିକା ମୋତେ ଗୋଟେ ଦିନ ମୁଁ ପୁରା ବେହୋସ ହେଇଗଲି। ଏକୁ ମୁଁ ସାରିକି ପାସ୍ କରିବି, ଆଉ ଚାଲ ସେମିତି ଯେମିତି ସେମିତି। ପ୍ଲସ୍ ଟୁରେ ତ ସେମିତି କିଛି ଏକ୍ଜାମ୍ ଥିଲା ଯେ, କିନ୍ତୁ ମାନେ ନଥିଲା ଯେ ହଁ, ଏଥିରେ ପାସ୍ ଫେଲ୍ ସେମିତି କିଛି ନଥିଲା। ତ ମୁଁ ପ୍ଲସ୍ ଟୁରେ ଫାର୍ଷ୍ଟ ଇୟର୍ଟା ପାରେଇଗଲି। ସେକେଣ୍ଡ ଇୟର୍ ବେଳକୁ ପଢ଼ାପଢ଼ି ଚାଲିଲା। ଆଉ ମୋର ମ୍ୟାଥମେଟିକ୍ସ ଜମା ହୁଏନି, ତ ମୁଁ ବି ବହୁତ କଷ୍ଟରେ କେମିତି କ'ଣ ପାସ୍ କରିଛି, ସେଇଟା କେବଳ ଭଗବାନଙ୍କୁ ଜଣା। ଆଉ ଏମିତି ହେଇଛି, କ'ଣ ହେଇଛି ନା, ଫାଇନାଲ୍ ଏକ୍ଜାମ୍, ଟ୍ୟୁସନ୍ ଫ୍ୟୁସନ୍ ଯିବା ଯିବି ସରିଲା। ପୁରା ବର୍ଷଟା ଯାକ, ସେକେଣ୍ଡ ଇୟର୍ ବର୍ଷଟା ଯାକ ଚାଲିଲା। ଶେଷ ବେଳକୁ ଏକ୍ଜାମ୍ ତ ହେବ। ଏକ୍ଜାମ୍ ହେଲା। ହେଲା ବେଳେ ସେଇଠୁ ମୁଁ କ'ଣ କରିଛି ନା, ମାନେ ମ୍ୟାଥମେଟିକ୍ସ ଯେଉଁଦିନ ଅଛି, ଫାର୍ଷ୍ଟ ଦିନ ତ ଏମିତି ନର୍ମାଲି ଦେଖ, ଆମର ଓଡ଼ିଆ ଥାଏ, ତାପରେ ଇଂଲିଶ ଥାଏ, ତାପରେ ଆମ ରହିଲା ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ ଯେଉଁଦିନ ଆସିଲା, ମୁଁ ଫାର୍ଷ୍ଟ 2 ଦିନ ଏକ୍ଜାମ୍ ଦେଇ ସାରିକି ମ୍ୟାଥମେଟିକ୍ସ ଦିନ ମଝିରେ ଗ୍ୟାପ୍ ଥାଏ ନା, ତ ମ୍ୟାଥମେଟିକ୍ସ ଏକ୍ଜାମ୍ ଯେଉଁଦିନ ହେବ, ତା 2 ଦିନ ଆଗରୁ ମୁଁ ପୁରା ଏକ୍ଜାମ୍ ଦେଇକି ଆସିକି ସେଦିନଠୁ ମୋର କାନ୍ଦ ଚାଲିଛି, କ'ଣ କରିବି, କ'ଣ କରିବି, କେମିତି କରିବି? ତାପରେ ଶେଷରେ ମୁଁ କ'ଣ କଲି ନା, ମ୍ୟାଥମେଟିକ୍ସ ଏମ୍ବିଡ଼ି ଗୋଟାଏ ଥିଲା, ସେଇଟାକୁ ଖେଳେଇ ଖେଳେଇକା ମୁଁ ଗଲି ଏକ୍ଜାମ୍ ଦେବା ପାଇଁ। ଏକ୍ଜାମ୍ ଦେବା ପାଇଁ ଗଲି, ଯାହା ହଉ ଡାଇରେକ୍ଟ କୋଶ୍ଚିନ୍ ସବୁ ପଡ଼ିଥିଲା, ଲଙ୍ଗ୍ କୋଶ୍ଚିନ୍। ମୋର ମାନେ ପ୍ରାକ୍ଟିସ୍ ହିଁ କରିନଥିବ, ସିଧା ଯିବ ଏକ୍ଜାମ୍ ହଲ୍ରେ ବସିବ, କେମିତି ହେବ? ଏମ୍ବିଡ଼ି ଦେଖିକି ସେଇଟା କ'ଣ ମାନେ କେବେ ସମ୍ଭବ? ମାନେ ସବୁ କିଛି ଆନ୍ସର୍ ବାହାରିବା ଯାଏଁ ମନେ ରହିବ? କେବେ ମନେ ରହିବନି। ମୁଁ ପୁରା ଏମ୍ବିଡ଼ିଟାକୁ ଦେଖି ଦେଖିକା ଯାଇଥିଲି। ଗଲା ପରେ ସେଠି ଦେଖିଲା ବେଳକୁ କୋଶ୍ଚିନ୍ ଯାହା ହଉ ଲଙ୍ଗ୍ କୋଶ୍ଚିନ୍ କିଛି ପଡ଼ିଯାଇଥିଲା, ଭଲ ଲଙ୍ଗ୍ କୋଶ୍ଚିନ୍ ସବୁ ପଡ଼ିଯାଇଥିଲା। ମାନେ ଯେଉଁଟାକି ମୁଁ ଏମ୍ବିଡ଼ି ଦେଖିକି ଯାଇଥିଲି, ସେଠି ଦେଖିକି ଯାଇଛି, ସେଠି ଯାଇକି ଏକ୍ଜାମ୍ରେ ବସିଛି। ମୁଁ ଆଉ ତା ମଝିରେ କିଛି ଭାବିନି। ମୁଁ ଏମ୍ବିଡ଼ିରେ ଯାହା ଦେଖିଛି, ସେୟା ଭାବିଛି। ଯାଇକି ଏକ୍ଜାମ୍ରେ ବସିବା ପର୍ଯ୍ୟନ୍ତ ବି ମୁଁ କେବଳ ସେତିକି ହିଁ ମୋର ମନେ ଅଛି। ବାସ୍, ଯେତେଟା ଲଙ୍ଗ୍ କୋଶ୍ଚିନ୍ ପଡ଼ିଥିଲା, ମୁଁ ପୁରା ଯେତିକି ମୋର ଷ୍ଟେପ୍ ଯେତିକି ମନେ ଥିଲା, ସେତିକି ପର୍ଯ୍ୟନ୍ତ ମୁଁ କରିଛି। କେଉଁ କୋଶ୍ଚିନ୍ର ବି ମୋର ଆନ୍ସର୍ ବାହାରିନି। ଶେଷରେ କିଛି କୋଶ୍ଚିନ୍ର ମାନେ କୋଶ୍ଚିନ୍ ଗୁଡ଼ା ହିଁ ଆନ୍ସର୍ ସିଟ୍ରେ ଲେଖିକି ପଳେଇ ଆସିଥିଲି। ଆଉ ତାପରେ କ'ଣ, ସେଦିନ ଆସିକି ମୁଁ ଖାଲି ଭଗବାନଙ୍କୁ କହୁଛି, "ପ୍ରଭୁ, ମୋତେ ଟିକେ ପାସ୍ କରେଇ ଦିଅ, ଆଉ କିଛି ଦରକାର ନାହିଁ।" ବାସ୍, ମୁଁ ସେଦିନ ଗଲା ଆମର, କ'ଣ କହିଲେ, ମ୍ୟାଥମେଟିକ୍ସ ଗଲା। ସର୍ଟ କୋଶ୍ଚିନ୍ ତ ଟୋଟାଲ୍ ହାତ ହିଁ ମାରି ହେବନି। ସେ ଯେଉଁ ସର୍ଟ କୋଶ୍ଚିନ୍ ପଡ଼ିଥିଲା, ମୁଁ ମାନେ ମୁଁ କେବେ ବି କେତେ ବର୍ଷ ବି ପଢ଼ିଲେ ମ୍ୟାଥମେଟିକ୍ସରେ ପାସ୍ କରିପାରିବିନି। ଆଉ ସେ ଯେଉଁ ସର୍ଟ କୋଶ୍ଚିନ୍ ପଡ଼ିଥିଲା, ହାତ ହିଁ ମାରିପାରିବନି ତାକୁ। ତାପରେ ଆସିଲା କେମିଷ୍ଟ୍ରି ପରୀକ୍ଷା। କେମିଷ୍ଟ୍ରି ପରୀକ୍ଷା ଦିନ ଜାଣିଛନ୍ତି, ସବୁ କିଛି ନା ସବୁ ଏକ୍ଜାମ୍ରେ କିଛି ନା କିଛି ତା ଆଗ ଦିନ ରାତିରେ ବାହାରିବ ଯେ ଆଉ ଆମ ପାଖରେ ମାନେ କୋଶ୍ଚିନ୍ କ'ଣ ପଡ଼ିବ, କୋଶ୍ଚିନ୍ ଲିକ୍ ହେଇଯାଇଛି, ଆଉ ଏମିତି ଆମ ପାଖରେ ଅଛି। ତ ଆମ ବ୍ୟାଚ୍ରେ ସେମିତି ଗୋଟେ ପିଲା ଥିଲା, ଯିଏକି ମୁଁ ପ୍ଲସ୍ ଟୁ ଟାଇମ୍ରେ ମୋର ଜଣେ ରିଲେଟିଭ୍ସଙ୍କ ଘରେ ରହିଥିଲି। ଏକ୍ଜାମ୍ ଟାଇମ୍ରେ 3-4 ମାସ ପାଖାପାଖି ରହିଛି। ତ ଆମେ 2 ଜଣ ପଢ଼ୁଥାଉ କେମିଷ୍ଟ୍ରି ଏକ୍ଜାମ୍। ମାନେ 2 ଦିନ ଯେଉଁ ମଝିରେ ଗ୍ୟାପ୍ ଥାଏ, ଗୋଟେ ଦିନ ପଳେଇଲାଣି, ଆଉ ଗୋଟେ ଦିନ ରାତିରେ ଆମେ ପଢ଼ୁଥାଉ। ତା ପରଦିନ ସକାଳୁ ଏକ୍ଜାମ୍ ଥାଏ, ତ ପଢ଼ୁଥାଉ। ସେ କ'ଣ ହେଇଛି ନା, ଗୋଟେ ପିଲାଟା ଠିକ୍ ମାନେ ଆମେ ସବୁ ପଢ଼ାପଢ଼ି ସାରିକି ବହି ରଖିକି ଶୋଇବା ପାଇଁ ବାହାରିଛୁ, ସେତେବେଳକୁ ହେଲାଣି ବୋଧେ ଗୋଟେ ପାଖାପାଖି ହେଲାଣି। ତ ଶୋଇବା ପାଇଁ ବାହାରିଛୁ, ସେ ସେଇଠୁ କଲ୍ କଲା। କଲ୍ କଲା, କଲ୍ କରିକି ସେ ଯେଉଁ ଆଉ ଗୋଟେ ସାଙ୍ଗଟା, ତାକୁ କହିଲା କି ଆଉ ଏମିତି ମୋ ପାଖରେ କ୍ୱେଶ୍ଚନ୍ ଅଛି, କେମିଷ୍ଟ୍ରି ପେପର୍ ମୁଁ ପାଇଛି, ଏମିତି ଗୋଟେ ପ୍ରାଇଭେଟ୍ କଲେଜରେ ସେଟାକୁ ଦେଇଥିଲେ ଜଣକୁ, ସେ ମୋତେ ଦେଇଛି ତ ମୁଁ ଦେଉଛି, ସେଇଟା ପଢ଼ି ପକାଅ। ହଉ ଭାଇ, ଆମେ ବି ଖୁସି। ଏଇଟା ତ କିଏ ଯିଏ ପାଇଲେ ସିଏ ଖୁସି ହେଇଯିବ। କୋଶ୍ଚିନ୍ ପେପର୍ ମିଳିଛି ପୁଣି +2 ସାଇନ୍ସରେ, ସେଇଟା କ'ଣ ଛୋଟ ମୋଟ କଥା ହେଇଛି ନା କ'ଣ? ବାସ୍, ଆମେ ପୁରା ପୁଣି କେମିଷ୍ଟ୍ରି ଦିନ ଭାବ ଜୀବନର କେମିଷ୍ଟ୍ରି ଆଉ ସାଇନ୍ସ ନେଇକି ଯିଏ କେମିଷ୍ଟ୍ରି ପଢ଼ିଛି ସେ ଜାଣିଛି କେତେ ମାନେ ତା ଦୁଇ ଜଣଙ୍କ ଭିତରେ ନିବିଡ଼ ସମ୍ପର୍କର ମୂଲ୍ୟଟା କେବଳ ସିଏ ହିଁ ଜାଣିଛି ଯିଏ ସାଇନ୍ସ ନେଇଛି। ହେଲା, ତ ଆମମାନଙ୍କୁ ମିଳିଗଲା। ମିଳିଗଲା ପରେ ସେଇଠୁ ଆମେ କ'ଣ କରୁଛୁ ନା, ବିଶ୍ୱାସ କରିବେନି, ପୁରା ରାତି 2:30 ପର୍ଯ୍ୟନ୍ତ ବୋଧେ ବସିକି ପଢ଼ାପଢ଼ି କରୁଛୁ। ସେ କୋଶ୍ଚିନ୍କୁ ସବୁ ପୁରା ଭଲସେ ପ୍ରିପେୟାର ହେଲୁ। ମୋର ତ ସେମିତି ଖାସ୍ ମାନେ ହୁଏନି ସବୁ କିଛି, ଯେଉଁଟା ବି ହଉ, ଯେଉଁ ପାଠଟା ହଉ, ମୋତେ ଯେଉଁଟା ଭଲ ଲାଗିବ ମୁଁ ସେଇଟା ପଢ଼ିବି, ଯେତିକି ଭଲ ଲାଗେ ସେତିକି ପଢ଼ିବି, ବାସ୍। ମୁଁ ସବୁ କିଛି କୋଶ୍ଚିନ୍ ସାରିନି, ସେ ମୋ ଆର ସାଙ୍ଗଟା ସେ ତା'ର ସବୁ କମ୍ପ୍ଲିଟ୍ କଲା। କମ୍ପ୍ଲିଟ୍ କରିକି ଆମେ ଦୁଇ ଜଣ ସାଙ୍ଗରେ ଶୋଇଲୁ, ସାଙ୍ଗରେ ଶୋଇଲୁ। ଶୋଇଲା ପରେ ସେତେବେଳକୁ ହେଲାଣି ବୋଧେ 3:30 ପାଖାପାଖି ହେଇଗଲାଣି, ସକାଳୁ ଭୋରୁ ଭୋରୁ ହେଇଗଲାଣି। ବାସ୍, ଆମେ 3:30 ଖଣ୍ଡେ ଟାଇମ୍ରେ ଶୋଇଛୁ। ଶୋଇଲା ପରେ ପୁଣି ସକାଳୁ କେମିଷ୍ଟ୍ରି ଏକ୍ଜାମ୍, ମାନେ ତୁ ଆଲାରାମ୍ ଦେ ନ ଦେ, ମୁଣ୍ଡ ଭିତରେ କିନ୍ତୁ ଆଲାରାମ୍ ଚାଲିଥିବ। ଠିକ୍ ଟାଇମ୍ ହେଲା, ଆଲାରାମ୍ଟି ଆମର ବାଜିଲା, ଆମେ ଦୁଇ ଜଣ ଉଠିଲୁ। ଉଠିକି ବ୍ରସ୍ କରିକି ଆସିକି ପୁଣି ଟିକେ ପଢ଼ାପଢ଼ି କଲୁ। ପଢ଼ାପଢ଼ି କରିକି ଯାଇକି ନିତ୍ୟକର୍ମ ସାରିକି, ଗାଧୁଆ ପାଧୁଆ ସାରିକି, ଠାକୁରଙ୍କ ଗୋଡ଼ ତଳେ ଯାଇକି 108ଟା ମୁଣ୍ଡିଆ ମାରି, ଘଣ୍ଟି ଫଣ୍ଟି ବାଡ଼େଇ, ଗୋଡ଼ ହାତ ତଳେ ପଡ଼ି, ଆଉ ଆଉ କ'ଣ କରିବୁ, ପୁରା ଆସିକି ଆମେମାନେ ପ୍ରିପେୟାର ହେଇକି ଯାଇଛୁ। ଆଉ ଗଲା ପରେ କ'ଣ ହେଇଥିବ ଟିକେ ଭାବିଲେ। ସେଠି ଆମେ ଯାଇକି ପହଞ୍ଚି ଯାଇଛୁ କଲେଜରେ, ଖାଇ ପିଇକି ସବୁ କାମ ସାରିକି ଯାଇକି କଲେଜରେ ପହଞ୍ଚି ଯାଇଛୁ। କଲେଜରେ ଜାଣିଥିବେ, ଏକ୍ଜାମ୍ ଆଗରୁ ଅଧଘଣ୍ଟା କି ଘଣ୍ଟେ ଆଗରୁ ଯାଇକି ବରଂ ସେଠି ଛିଡ଼ା ହେବୁ, କିନ୍ତୁ ଘର ଆଉ ପାଠ ପଢ଼ିବା ପାଇଁ ଇଚ୍ଛା ହେବନି ଯେତେ ପରୀକ୍ଷା ପାଖେଇ ଆସିବ। ତ ଆମେ ଯାଇକି ଗେଟ୍ ଆଗରେ ଛିଡ଼ା ହେଇଛୁ। ଛିଡ଼ା ହେଲା ପରେ ସେଠୁ ଗେଟ୍ ଖୋଲିଲା, ଟାଇମ୍ ହେଲା, ଗେଟ୍ ଖୋଲିଲା। ଗେଟ୍ ଖୋଲିଲା ପରେ ଭିତରକୁ ଗଲୁ। ଭିତରକୁ ଗଲୁ, କୋଶ୍ଚିନ୍ ପେପର୍ ଆମେ ଯାଇକି ବସିଲୁ। କୋଶ୍ଚିନ୍ ପେପର୍ ଆସିଲା। ଆସିଲା ପରେ ଯେତେବେଳେ କୋଶ୍ଚିନ୍ଟି ଆମେ ଉଲଟେଇ ଦେଇଛୁ, ମାନେ ମୋ ଏକ୍ସପିରିଏନ୍ସ ମୁଁ ସେୟାର କରୁଛି। ସିଏ ଅଲଗା, ମୋ ସାଙ୍ଗଟି ସିଏ ତା'ର ଅଲଗା ହଲ୍ରେ ପଡ଼ିଥିଲା, ମୋର ଅଲଗା ହଲ୍ରେ ପଡ଼ିଥିଲା। ମୋ ଏକ୍ସପିରିଏନ୍ସ ମୁଁ ସେୟାର କରୁଛି, ଯେଉଁଟାକି ମୁଁ ପେପର୍ଟା, କୋଶ୍ଚିନ୍ ପେପର୍ ଉଲଟେଇଲା ପରେ, ବିଶ୍ୱାସ କରିବେନି, ସେ ଯେଉଁ ଦେଇଥିଲା କୋଶ୍ଚିନ୍ ଆମକୁ ଯେ ଏଗୁଡ଼ା କୋଶ୍ଚିନ୍ ସବୁ ପଡ଼ିବ ଆଉ ନିଅ ପଢ଼ି ପକାଅ। ଆଉ ମୁଁ କୋଶ୍ଚିନ୍ ପେପର୍ ଓଲଟେଇ ସାରିଲା ପରେ ମାନେ ଦେଖିଲା ବେଳକୁ ତା ଭିତରୁ ଗୋଟିଏ ବି କୋଶ୍ଚିନ୍ ପଡ଼ିନି, ଗୋଟେ ବି କୋଶ୍ଚିନ୍ ପଡ଼ିନି। ମାନେ ମୋର ସେଇଠି ମନ ହେଉଥିଲା ମୁଁ ଏଇନେ ଉଠିକି ହଲ୍ରୁ ଯାଆନ୍ତି, ତାକୁ କଷିକି ତା ବେକଟାକୁ ମୋଡ଼ି ଦିଅନ୍ତି, ଏମିତି ଇଚ୍ଛା ହେଉଥିଲା ଭାଇରେ। ସେଠୁ କ'ଣ କରିବୁ, ହଲ୍ରୁ ତ ଉଠିକି ଆସି ହେବନି, ଅଲରେଡ଼ି କୋଶ୍ଚିନ୍ ପେପର୍ ଦିଆ ସରିଲାଣି। ଯାହା ତା କରିକି କୋଶ୍ଚିନ୍ଟିକୁ, ମାନେ ଯାହା ଆମେ ପୂର୍ବରୁ ପଢ଼ିଥିଲୁ, ମୁଁ ଯାହା ପଢ଼ିଥିଲି ସେଇଟାରୁ ଯାହା ଯେମିତି କୋଶ୍ଚିନ୍ ପଡ଼ିଥିଲା କରିକି ଆସିଛି। ତା ଭିତରୁ ଗୋଟେ କୋଶ୍ଚିନ୍ କ'ଣ କରିଛି ନା, ମୁଁ ଗୋଟିଏ କୋଶ୍ଚିନ୍ ପଢ଼ିଛି ଗୋଟେ, ମୁଁ କୋଶ୍ଚିନ୍ର ଆନ୍ସର୍ ଲେଖିଛି ଆଉ ଗୋଟେ। ଆସିକି ମୁଁ ହିସାବ କରିଦେଇଛି ରୁମ୍ରେ, ମୋର ଏତିକି ମାର୍କ ଆସିବ, ଭଲ ମାର୍କ ଆସିବ, ପାସ୍ ତ କରିଯାଇଛି। ଆଉ ଏମିତି ହିସାବ କରିଦେଲା ବେଳକୁ, ତାପରେ ଆନ୍ସର୍ ଖୋଲିକି ଦେଖିଲା ବେଳକୁ ଆନ୍ସର୍ ଭାଇ ଗୋଟେ ଲଙ୍ଗ୍ କୋଶ୍ଚିନ୍ ପୁରା। ତାର ମାନେ କୋଶ୍ଚିନ୍ ଅଛି ଅଲଗା, ମୁଁ ଆନ୍ସର୍ ଲେଖିଛି ଅଲଗା। ମୋ ମୁଣ୍ଡ ପୁରାପୁରି ଖରାପ, ମୁଁ କ'ଣ କରିବି? ତାପରେ ଯାହା ହଉ ଏମିତି ସେମିତି ହେଇକି ଆମର ଏକ୍ଜାମ୍ଟି ସରିଗଲା, +2 ଏକ୍ଜାମ୍ଟି। ବହୁତ ତା ମଝିରେ ବହୁତ କିଛି ଘଟଣା ଘଟିଯାଇଛି ଆଉ ବହୁତ ମଜାମସ୍ତି ବି ହେଇଛି। ସେସବୁ ଜିନିଷକୁ କେବେ ବି ଭୁଲି ହେବ ନାହିଁ। ଯେଉଁଟା କଲେଜ ଲାଇଫ୍ରେ କହନ୍ତି, 10th କ୍ଲାସ୍ରୁ ମାନେ ସ୍କୁଲ ଲାଇଫ୍ ଗଲା ପରେ କଲେଜରେ ସେମିତି କିଛି ମଜା ନାହିଁ, କିନ୍ତୁ ମୁଁ ମୋ ଲାଇଫ୍ରେ ବହୁତ ମଜା କରିଛି। ଆମେ +2ରେ ବହୁତ ତିନି ଜଣ ଭଲ ଆମେ ସାଙ୍ଗ ବି ଥିଲୁ ଆଉ ବହୁତ ମଜାମସ୍ତି ହେଇଛି ଆଉ ବହୁତ ମାନେ ଭଲରେ କଟିଯାଇଛି କଲେଜ ଲାଇଫ୍ଟି, +2 ଲାଇଫ୍ଟି। ଏମିତି ହେଇକି ରେଜଲ୍ଟ ବାହାରିଲା। ରେଜଲ୍ଟ ଜାଣିଛନ୍ତି, ଆଉ ରେଜଲ୍ଟ ବାହାରିବ ମାନେ ତା ଆଗରୁ ସମସ୍ତେ, ସାଇନ୍ସ ଅବଶ୍ୟ ନେଇଥିଲି ମୁଁ, କିନ୍ତୁ ତାପରେ ବି ମୋର କେଉଁଠି ନା କେଉଁଠି ସେ ହାତ ଦେଖା, ସେ କିଏ ଗୋଟେ କ'ଣ କହିଦେବ, ସେଇଟା ସତ ହେଇଯିବ, ଏମିତି ସବୁ ମୋ ମନରେ ଥିଲା। ତ ଜଣେ ଜଣେ ମାନେ ଓଲ୍ଡ ଏଜ୍ର ଲୋକ ଜଣେ, ସିଏ ଆସିଥିଲେ ଥରେ ଘରକୁ। ତାଙ୍କୁ ହାତ ଦେଖେଇଲି। ସିଏ ସେଇଠୁ କହିଲା, ମୁଁ ସେଇ ସାଙ୍ଗ ଘରେ ହିଁ ଥିଲି ଥିଲି ସେଇଠୁ ସେ ଆସିଲା, ଦେଖିଲା, ଦେଖିଗଲା, କହିଲା, ତୁ ହେଉଛି first class, first class, first କ୍ଲାସ୍ରେ ପାସ୍ କରିବୁ ଆଉ ସିଏ ତୋଠୁ ଟିକେ କମ୍ ମାର୍କ ରଖିବ। ଆଉ ଠିକ୍ ଅଛି, ମନକୁ ଟିକେ ସାନ୍ତ୍ୱନା ମିଳିଲା। ଯାହା ହଉ, ମ୍ୟାଥମେଟିକ୍ସ ଏକ୍ଜାମ୍ ପାଇଁ ମୋର ଆଉ କିଛି ମାନେ ଯାହା ହେଲେ ଟିକେ କହିଦେଲା ମାନେ କିଛି ପଜିଟିଭନେସ୍ ଆସିଗଲା, ମାନେ ମନରେ କିଛି ନା କିଛି ଶାନ୍ତି ପଳେଇ ଆସିବ। ଆଉ ଆସିଲା। ଆଉ ରେଜଲ୍ଟ ବାହାରିବା ଦିନ ମୁଁ ବସିଥାଏ ଚାହିଁକି, କ'ଣ ହେବ କ'ଣ ନାହିଁ ରେଜଲ୍ଟ। ଯାହା ହଉ, ମୋର ଭଲ ମାର୍କ ରହିଲା। ଆଉ ତାପରେ ତାପରେ ତ +3 କ୍ୟାରିୟର ଆରମ୍ଭ ହେଲା। ଆଉ କ'ଣ, ଏମିତି ସବୁ ଘଟଣା ସମସ୍ତଙ୍କର ଏମିତି ହୁଏ ସବୁବେଳେ। 10 କ୍ଲାସ୍ରେ ହଉ କି +2ରେ ହଉ, ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ଏମିତି ଘଟେ, ଯେଉଁଟାକି ପରବର୍ତ୍ତୀ ମୁହୂର୍ତ୍ତରେ ବହୁତ ହସ ଲାଗେ। ଆଉ ତ ମୋର ବି ସେମିତି ହେଇଥିଲା କେମିଷ୍ଟ୍ରି ଏକ୍ଜାମ୍ ଦିନ ରାତିରେ। ସେ କଥା ମୋର ମନେ ପଡ଼େ, ମୁଁ ବି ହସେ। କେଉଁ ବିଶ୍ୱାସରେ ସେ କୋଶ୍ଚିନ୍ ସବୁ ପଢ଼ିକି ଯାଇଥିଲୁ। ଆଉ ସେତେବେଳେ ଗୋଟେ କଥା ହେଲା, କିଛି ବି ମିଳିଯାଉ, ଏକ୍ଜାମ୍ ଟାଇମ୍ ମାନେ କିଛି ବି ମିଳିଯାଉ, ତୋତେ ସେଗୁଡ଼ା ଇମ୍ପୋର୍ଟାଣ୍ଟ ଲାଗିବ। ସେଥିରେ କିଛି ମାନେ କୋଶ୍ଚିନ୍ର କିଛି ଇମ୍ପୋର୍ଟାନ୍ସ ଥାଉ ନଥାଉ, କିନ୍ତୁ ଯେଉଁ କୋଶ୍ଚିନ୍ ବି ମିଳିଯିବ, କିଛି ବି କୋଶ୍ଚିନ୍ ପେପର୍, ଜଣେ ଖାଲି ଖାଲିଟାରେ ବି ତା ମନରୁ ଲେଖିକି କୋଶ୍ଚିନ୍ ତୋତେ ଦେଇଦେଉ, ତୁ ଭାବିବୁ, ଓହ, କିଛି ଗୋଟେ ମିଳିଯାଇଛି ଆଉ କିଛି ନା କିଛି ଗୋଟେ ପଡ଼ିଯିବ ୟା ଭିତରୁ। ଯେମିତି ସେମିତି କରିକି ପ୍ରିପେୟାର କରିବୁ। ମୁଁ ବି କରିଥିଲି। ଆଉ ତାପରେ ଆଉ କେବେ ମୋ +3 ଲାଇଫ୍ର ବି କିଛି ଏକ୍ସପିରିଏନ୍ସ ସେୟାର କରିବା। ତ ଆଜି ପାଇଁ ଏତିକି ଥାଉ, ରହିଲି। ମନେ ପଡ଼ିଲା, ସେଇଥିପାଇଁ ଆଜି ଟିକେ ବକର ବକର ହେଇଗଲି +2 କଥା। ହେଲା, ଠିକ୍ ଅଛି, ବାଏ।